ସବୁଜ ବନପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଏବେ ସବୁଠି ମହୁଲ ଫୁଲର ବାସ୍ନା। ସାଧାରଣତଃ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ମହୁଲ ଫୁଲ ଗଛମାନଙ୍କରେ ଦେଖିବାକୁ ମିଳିଥାଏ। ମହୁଲ ଗଛରେ ଫୁଲ ଆସିବା ଦେଖି ଗରିବ ଆଦିବାସୀ ଶ୍ରେଣୀର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଥାଏ। ବିଭିନ୍ନ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକେ ରୋଜଗାର ଆଶାରେ ଜଙ୍ଗଲକୁ ଯାଇ ଉତ୍ସାହର ସହିତ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଆଶାନୁରୂପ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋର ସକାଳୁ ବିଭିନ୍ନ ଗ୍ରାମାଞ୍ଚଳରେ ଆଦିବାସୀ ଶ୍ରେଣୀର ମହିଳା ଓ ପୁରୁଷମାନେ ନିଜ ପିଲାଛୁଆଙ୍କ ସହ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରି ଆସୁଛନ୍ତି। ଘରେ ଏହାକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ଦୁଃଖୀ ଲୋକ ଆମେ ମହୁଲ ମଣ୍ଡିଆ ଗୋଟାଇଲେ ଏମିତି ଔଷଧ ପତ୍ର ଗୋଟେ କେଉଁଟେ ହବ ବୋଲି କରୁଛୁ। ନୁଣ ଟିକେ ଗରିବ ଲୋକ ତେଲ ସାବୁନି ତ ହେରା ହେଉନି ବି ସୁଦ୍ଧା। ଏଇ ମହୁଲ କେଉଁ ବର୍ଷ ଆଉଛି କେଉଁ ବର୍ଷ ବି ନାହିଁ। ଏଇ ବର୍ଷ ଆଇଛି ବୋଲି ଗୋଟେଇକିରି ଆଇଥିଲୁ, ଗଲା ବର୍ଷ ତ ଆସିନି। ବେପାରୀମାନେ ଆସନ୍ତି, କମ୍ ରେଟ୍ ନିଅନ୍ତି। ଆମେ ଅନେକ ସମୟରେ ଆମେ ଖରା ମାସ କ'ଣ କରୁ, ଦେଖ ବେଶୀ ଖରା କ'ଣ ଯାଡ଼େ ଖାଇ ଯାଇପାରିବୁନି। ତା'ର ମହୁଲ ଟଣ୍ଡେଇକିରି ପରିବାର ଚଳୁ ଆଉ, ସେ ଅନୁସାରେ ପିଲାମାନଙ୍କୁ ସରକାର ନିଅନ୍ତି ନା ଅନ୍ୟ କେଉଁ ଲୋକ ଆସିକିରି ନେଇଯାଆନ୍ତି ବେପାରୀମାନେ ଗାଁ ପଚାରିକି। ଅନ୍ୟପକ୍ଷରେ ପରିଶ୍ରମ ଅନୁସାରେ ଉଚିତ ପାରିଶ୍ରମିକ ପାଉନାହାନ୍ତି ମହୁଲ ସଂଗ୍ରହକାରୀ। ସରକାର ପ୍ରତି ପଞ୍ଚାୟତକୁ ମହୁଲ ଫୁଲର ଉଚିତ ମୂଲ୍ୟ ଧାର୍ଯ୍ୟ କରି ବିକ୍ରୟ ବ୍ୟବସ୍ଥା କରିବାକୁ ଦାୟିତ୍ୱ ଦେଇଛନ୍ତି। ହେଲେ କେନ୍ଦୁଝର ଜିଲ୍ଲାରେ ତାହା କାର୍ଯ୍ୟକାରୀ ହେଉନଥିବାରୁ ଜିଲ୍ଲାର ମହୁଲ ସଂଗ୍ରହକାରୀମାନେ ବେପାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏଠି ଦୁଃଖର ବିଷୟ ଜଣାପଡ଼ୁଛି କି ତ ମହୁଲ ଯେହେତୁ ଆମର ମାନେ କିଛି ଲୋକ ଆମର ଆଦିବାସୀମାନେ ଇନକମ୍ କରି ଚଳୁଛନ୍ତି ବା ସେଥିରେ ତାଙ୍କ ନିର୍ଭର କରୁଛନ୍ତି। ଏ ଯେଉଁ ରେଟ୍ ଯେଉଁ ରହୁଛି ଆମର ମୂଲ୍ୟ ନିର୍ଦ୍ଧାରଣ ଏଇଟା ଟିକେ କିଛି ରହୁନି ବା ଦେଖନ୍ତୁ ଏଠି ଦଲାରମାନେ କିଛି ଆସିକି 5 ଟଙ୍କା 10 ଟଙ୍କା କିଲୋ ନେଇଯାଉଛନ୍ତି, ଯଦ୍ୱାରା କି ମାନେ ସେମାନେ ଯେଉଁ ପାଇବା କଥା କିଛି ମାନେ ମୂଲ୍ୟ ସେ କିଛି ମୂଲ୍ୟ ପାଇପାରୁନାହାନ୍ତି। ଯଦି ସରକାର ଯଦି ଏହାର ଯଦି ମୂଲ୍ୟ ବିଧିବଦ୍ଧ ଭାବରେ ଯଦି ନିର୍ଦ୍ଧାରଣ କରନ୍ତେ ତାହେଲେ ଲୋକମାନେ କିଛି ଉପକୃତ ହୁଅନ୍ତେ ଆଉ। ମହୁଲ ଅଞ୍ଚଳରେ ପ୍ରଚୁର ମାତ୍ରାରେ ମହୁଲ ମିଳୁଛି, କିନ୍ତୁ ମହୁଲର ଉଚିତ ରେଟ୍ ସରକାର ଦେଇପାରୁନି କି ସରକାର ସ୍ତରରେ ସେଭଳିଆ କୌଣସି ବ୍ୟବସ୍ଥା ନାହିଁ ମହୁଲକୁ ସଂଗ୍ରହ କରିବା ପାଇଁ ବୋଲି, ଯଦ୍ୱାରା ଦଲାଲମାନଙ୍କ ଶିକାର ହେଉଛନ୍ତି ସାଧାରଣ ଆଦିବାସୀ ଗରିବ ଲୋକ। ଏହାକୁ ଯଦି ସରକାର ଉଚିତ ମୂଲ୍ୟ କି ମୂଲ୍ୟ ନିର୍ଦ୍ଧାରଣ କରନ୍ତେ ତାହେଲେ ଲୋକ ଉପକୃତ ହୁଅନ୍ତେ। ଜିଲ୍ଲାରେ ମହୁଲ ଫୁଲର ସରକାରୀ ମୂଲ୍ୟ ଧାର୍ଯ୍ୟ କରାଯାଇ ବିକ୍ରୟ ବ୍ୟବସ୍ଥା କରାଗଲେ ମହୁଲ ଫୁଲ ସଂଗ୍ରହକାରୀମାନେ ଅଭାବୀ ବିକ୍ରିର ସମ୍ମୁଖୀନରୁ ବଞ୍ଚିତ ହୁଅନ୍ତେ, ଏହାସହ ଅଧିକ ଦୁଇ ପଇସା ରୋଜଗାରକ୍ଷମ ହେବାକୁ ସକ୍ଷମ ହୁଅନ୍ତେ। ତେଲକୋଇରୁ ବିଭୂତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।